मैडम नमस्कार। member of parliament. सावन सबको जो आप गंभीर शरीर से तो मेरा मैसेज है ये हमारा लोग नहीं इनको साइड ଆମେ ତାପରେ ଆସିଥିଲୁ ଏଲଟିସି ତାଙ୍କର ଥିଲା ବୁଲିବାକୁ ଆସିଥିଲୁ ସବୁଠି ବାଲେଶ୍ୱରରେ ଗୋଟିଏ ପୁଅ ସେ ଚାକିରି କରିଥିଲେ ସେଣ୍ଟ୍ରାଲ ସିପେଟରେ ଜବ୍ କରୁଛନ୍ତି ଆଗରୁ ଭୁବନେଶ୍ୱରରେ ଥିଲେ ବାଲେଶ୍ୱରରେ ସିପେଟରେ ଅଛି ଆଗରୁ ଭୁବନେଶ୍ୱରରେ ଥିଲେ ତାପରେ କେବେ ଆସିଲେ ଆପଣ ପହଲଗାଁव କେବେ କାଶ୍ମୀର ଯେ ଶ୍ରୀନଗରରେ ଥିଲେ ଆପଣମାନେ ନଥିଲେ ଆଜ୍ଞା ନନା ଛୁଆ ଭାଉଜ 3 ଜଣ ପ୍ରୋଗ୍ରାମ ଥିଲା ଆମେ ବୁଲିବାକୁ ଆସିଥିଲୁ କାଲି ଲାଷ୍ଟ ଥିଲା ରହିଲେ କୋଉଠି ନାଇଁ ରହି ବୁଲିବାକୁ ଯାଉଥିଲୁ ସେଇଠି ହୋଟେଲ ତ କାଲି ଡ୍ରାଇଭର ପାଖରେ ଜିନିଷ ଥିଲା ଆମେ ବୁଲିକିନା ଆସିଲା ପରେ ରହୁଥିଲୁ ସେଠୁ ବୁଲିକି ଆଉ ଆସିଲୁ ଆଜି ଫ୍ଲାଇଟ୍ ଥିଲା ଆମେ ଦି ଜଣ ରଫୁଏ ସାରି କରି ଆସିଲୁ ସିଏ ତାଙ୍କର ରଫୁଏ ତାପରେ ଉପରେ ଯାଉଥିଲେ ଓହ୍ଲେଇକି ତମେ ଆସିଲ ସେ ଜଷ୍ଟ ଓହ୍ଲେଇଛନ୍ତି ତାଙ୍କର ସେ ହେଲମେଟ ଫେଲମେଟ ସବୁ କାଢିକିନା ରଖିଛନ୍ତି ଠିଆ ହେଇଛନ୍ତି ଆମେ ଏପଟେ ନା ସେଇଠି ବୋଧେ କଣ ହେଇଛି ଜାଣିନି ସେ ତ ଜଷ୍ଟ ଠିଆ ହେଇଥିଲେ ମତେ ଯାହା ଦେଖା ହେଲେ ଠିଆ ହେଇଥିଲେ ଆସିଲେ ହଁ ଆମେ ଦି ଜଣ ଉପରେ ତାଙ୍କର ଭିଡିଓ କରିଥିଲୁ ଉଚ୍ଚରେ ରହିଥିଲେ ତଳେ ବୋଲି ହେଲେ ଜଷ୍ଟ ସେଇଟା